ପାଣିରେ ଭାସୁଛି ପଥର। ଗୋସାଣୀ ବିସର୍ଜନ ବେଳେ ମହୋଦଧିରୁ ମିଳିଛି ଏମିତି ଏକ ପଥର, ଯାହା ପାଣିରେ ପକାଇଲେ ବୁଡ଼ୁନି ବରଂ ଭାସୁଛି। ଏ ଦୃଶ୍ୟ ପୁରୀ ମାର୍କଣ୍ଡ ପୁଷ୍କରିଣୀର। ଏତେ ବଡ଼ ପଥର ପାଣିରେ ପକାଇବା ପରେ ବି ଭାସୁଛି। ଗତକାଲି ପୁରୀରେ ଗୋସାଣୀ ଉତ୍ସବ ପରେ ପୂଜା ସାମଗ୍ରୀକୁ ସମୁଦ୍ରରେ ବିସର୍ଜନ କରାଯାଉଥିଲା। ଏହି ସମୟରେ ସମୁଦ୍ରରେ ଏକ ପଥର ଲହଡ଼ିରେ ମାଡ଼ ହେବା ସହିତ ଭାସୁଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ପୁରୀର ସନ୍ତୋଷ କୁମାର ଚାଲି ଶ୍ରୀମନ୍ଦିର ସେବାତ ଶମ୍ଭୁ ଖୁଣ୍ଟିଆକୁ ପଥରଟିକୁ ଦେଇଥିଲେ। ପରେ ପରୀକ୍ଷା ପାଇଁ ସେବାତ ଶମ୍ଭୁ ଖୁଣ୍ଟିଆ ପଥରଟିକୁ ମାର୍କଣ୍ଡ ପୁଷ୍କରିଣୀରେ ପକାଇଥିଲେ। ହେଲେ ପଥରଟି ବୁଡ଼ିବା ପରିବର୍ତ୍ତେ ଭାସିବାକୁ ଲାଗିଥିଲା। ଭାସମାନ ପଥରକୁ ନେଇ ପୁରୀ ସହରରେ ଚର୍ଚ୍ଚା ହେଉଛି। ଏହା ତ୍ରେତୟା ଯୁଗର ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳା ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ପଥରଟି କାହିଁକି ପାଣିରେ ଭାସୁଛି ସେ ନେଇ ପରୀକ୍ଷା କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ଜୋଇସା।